ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ମୋ ଚ୍ୟାନେଲରେ ବେସନ ଲଡ଼ୁ ବନାଇବା ଶିଖେଇବି। ବେସନ ଲଡ଼ୁ ବନାଇବା ପାଇଁକି ମୁଁ ଏଠି ଗୋଟେ ବାଉଲ୍ ନେଇଛି ବେସନ, ହାଫ୍ ବାଉଲ୍ ନେଇଛି ଦେଶୀ ଘିଅ, କିଛି ଗୁଜୁରାତିକୁ ଏମିତି କୁଟିକି ନେଇଯାଇଛି, ଚିନି କିଛି ପାଉଡର କରିକି ନେଇଯାଇଛି ଏବଂ ଗାର୍ନିଶ କରିବା ପାଇଁକି କିଛି ଆଲମଣ୍ଡକୁ ନେଇଯାଇଛି। ବେସନ ଲଡ଼ୁ ବନାଇବା ପାଇଁକି ମୁଁ ଏବେ କିଛି ଘିଅ ଗରମ କରିବି, ଆଉ କିଛି ଘିଅ ରଖିଦେଇଥିବି, ପରେ ଆମର ଦରକାର ପଡ଼ିବ। ଦେଖନ୍ତୁ ଘିଅ ଗରମ ହେଇଆସିଲାଣି, ଏବେ ସେଥିରେ ମୁଁ ବେସନ ପକେଇଦେବି। ବେସନ ପକେଇକି ଆପଣ ଲଗାତାର ଗୋଳଉଥିବେ, ନହେଲେ ବେସନ ପୋଡ଼ିଯିବ। ଅଧ ଘଣ୍ଟେ ଲାଗିଯିବ ଠିକ ସେ ଭାଜିବା ପାଇଁ, କି ଆପଣଙ୍କୁ ବହୁତ ପେସେନ୍ସ ରଖିବାକୁ ପଡ଼ିବ। ଆପଣ ଚେଷ୍ଟା କରିବେ ନିଶ୍ଚିନ୍ତ ଦେଶୀ ଘିଅରେ ବନେଇବା ପାଇଁ। ଯଦି ଆପଣଙ୍କୁ ଦେଶୀ ଘିଅ ନ ମିଳୁଛି ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରନ୍ତି, କିନ୍ତୁ ଦେଶୀ ଘିଅରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ବହୁତ ଚେଷ୍ଟା କରନ୍ତୁ ଯେମିତି ଦେଶୀ ଘିଅରେ ବନେଇବା ପାଇଁ। ଦଶ ପନ୍ଦର ମିନିଟ୍ ହେଇଗଲାଣି, ଆମେ ଆହୁରି ଦଶ ମିନିଟ୍ ଆକୁ ଭାଜିବା ଏମିତି। ଆଉ ଦୟାକରି କଣ୍ଟିନ୍ୟୁଅସ୍ଲି ଗୋଳେଇବେ, ନହେଲେ ବେସନ ତଳେ ଲାଗିଗଲେ ପୋଡ଼ିଯିବ ଆଉ ଟେଷ୍ଟ ବିଲକୁଲ ଭଲ ଆସିବନି। ଦେଖନ୍ତୁ ଆମେ ଏଥିରେ ଆଉ ଅଳ୍ପ ଘିଅ ପକାଇବା। ଆପଣ ଯେତେ ଅଧିକା ଘିଅ ପକେଇବେ ସେତେ ଆପଣଙ୍କର ବେସନ ଲଡ଼ୁ ବହୁତ ଭଲ ହବ। ଦେଖନ୍ତୁ ବେସନର କଲର୍ ଏବଂ ଟେକ୍ସଚର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଆଉ କିଛି ସମୟ ଆମେ ଏମିତି ଗୋଳେଇଲା ପରେ ସେଥିରୁ ଘିଅ ବି ବହୁତ ଅଧିକା ବାହାରିବା ଷ୍ଟାର୍ଟ ହେଇଯିବ, ତାପରେ ଆମର ରେଡି ହେଇଯିବ ବେସନ ଲଡ଼ୁ ବନେଇବା ପାଇଁ। ଏବେ ସେଥିରେ ଆମେ ଗୋଟେ ଚାମଚ ପାଣି ଛିଟେ ମାରିଦେବା, ଯାହାଦ୍ୱାରା କି ଲଡ଼ୁଟା ଦାନା ଦାନା ହବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ ତା ଟେକ୍ସଚର୍ କେତେ ବଦଳି ଗଲା। ଦେଖନ୍ତୁ ବେସନର ଏବେ ସୁନ୍ଦର କଲର୍ ଆସିଯାଇଛି ଏବଂ ପୁରା ରେଡି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଥାଳିରେ ଖେଳିକି ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ ଏବେ ବେସନ ରୁମ୍ ଟେମ୍ପରେଚର୍କୁ ପଳାଇ ଆସିଲାଣି, ସେଥିରେ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକେଇଦେବି ଏବଂ ଚିନି ପକେଇବି। ଆପଣ ଚିନି ନିଜ ସ୍ୱାଦ ଅନୁସାରେ ପକେଇବେ ଏବଂ ତାକୁ ଏବେ ଆମେ ଗୋଳେଇବା। ଦେଖନ୍ତୁ ଆଉ ଟିକେ ଚିନି ଦରକାର ହଉଛି, ତେଣୁ ମୁଁ ଆଉ ଟିକେ ବି ପକଉଛି। ଆପଣ ଏଥିରେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ପକେଇ ପାରିବେ, ଯେମିତିକି କାଜୁ, ପିସ୍ତା, ବାଦାମ, କିନ୍ତୁ ମୁଁ କେବଳ ବାଦାମ ଗାର୍ନିଶ କରିବା ପାଇଁ ନେଇଛି। ଆପଣ ଏମିତି ଖାଇଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ତାକୁ ଆମେ ନିଜ ଇଚ୍ଛା ଅନୁସାରେ ଯେତିକି ବଡ଼ ସେପ୍ ଆପଣ ଚାହିଁବେ, ଯେତିକି ବଡ଼ ଗୋଲ୍ କରିବାକୁ ଚାହିଁବେ ଆପଣ ଗୋଲ୍ କରିଦେବେ।
ଦେଖନ୍ତୁ ଗୋଟେ ବାଉଲ୍ ବେସନରୁ ଆମର ଏବେ 10 ଛୋଟ ବେସନ ଲଡ଼ୁ ରେଡି ହେଇଯାଇଛି। ଏବେ ତାକୁ ଗାର୍ନିସ୍ କରିବା ବାଦାମ ସାହାଯ୍ୟରେ। ଦେଖନ୍ତୁ ବେସନ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି ଗାର୍ନିସ୍ କଲା ପରେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।